हाय, गुड मॉर्निंग। मो चैनल को आपण मान को बहुत बहुत स्वागत। आज तो शनिवार आपण जानते हैं मोर ऑफिस काम भी एत न थाए, तो आज तो जल्दी ही उठी थी कहीं बाबा ऑफिस गले। तापरे बसली तो सार गोटे बड़ मान कम आसला, तो सीटा अल्प सार दे कि गाधे खाऊ खाऊ एबे जस्ट खाई उठिले 11:10 बेले। तो भात डाली बसची, तरकारी हम तो मुझे भाविली टे वीडियो बनईदेवा कथाई जा। तो मुझे बसची आज बहुत गरम होना, 2-3 दिन जेहेतु वर्षा टिके होता थंडा लगुला। आज वर्षा ना खरा हो बहुत गरम हो, तो मुझे बसची भात मानने पा गरम है जी चाउल डाली पकईदेवी। तापर जहाँ भी सब्जी बना हम तो मुझे बस काटिदेवी फैन हमारे, तो बनीज 11:30 तो ये हम 12:30 गोटे बेल को रोष सर। तापर आज जहाँ अल्प बहुत ऑफिस कम अच्छे से खाई सारी मुदेवी एमती सब कथा। फैन आगु टिके भी उठी जावाक इच्छा होनी, मैंने ये गरम वर्षा सब सुखे सफा करसा है दौड़ी माँ सब नहीं आसते। बर्तमान मुझे पर काटुचे कखारु बीन्स गाजर आलु गोटे मिक्स करदेवि, पालंग शाग आनी करदेवि डाली भात बसई टे कखारू बेस दिन रोनी फ्रिज्रे भी रखिले रो पची जाऊ सोमवार ना डालमा हम सोमवार को ये टे करदे आखिदेवि सोमवार रही कखारू गुड़ा बेस दिन रोना पहले पत्र काटी सतुल लास्ट को शाग करदे शनिवार रविवार मुझे ढिला मारे कहीं ऑफिस काम तो न था अल्प था, तो बहुत अलसा अलसा लगे। जाए देखिया से भात भात कत बाट गला भात तर हो पर काटिदे ଏମିତି ସବୁ ମୋର କାମ ତ ଚାଲିଥାଏ। ଆପଣମାନେ ତ ଦେଖୁଥିବେ ସକାଳ 5:30 ରାତି 11:12 ପର୍ଯ୍ୟନ୍ତ କ'ଣ ସବୁ ମୁଁ କରେ। ତାପରେ ବି ମଝିରେ ମଝିରେ ଟିକେ ଫୋନ୍ ଫାନ୍ ଆସିଯାଏ, କଥା ହେଇଯାଏ ଏମିତି ସବୁ। ଚାକିରି ବାକିରି କେଉଁଦିନ ହେବ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ପରିଶ୍ରମ ଯଦି କରିଥିବା ଦେନ୍ ଯେବେ ନା ଯେବେ ହେଲେ ବି ହେବ ହିଁ, ଲେଟ୍ ହେଇପାରେ ନିଶ୍ଚୟ।
ବର୍ଷା ହେଉଛି ତ ସବୁଦିନ ଦେଖାଯାଉ, ଆଜି ଆସିବେ କି ନାହିଁ ସେଜାଣେ କହୁଥିଲେ, ଦେଖିବି ଯଦି ବର୍ଷା ନ ହେବ ଯିବି କହୁଥିଲେ, ବର୍ଷା ସେମିତି ଲାଗି ରହିଛି ଲାଗି ରହିଛି। ଲାଇନ୍ ଏଠି ଟିକେ ବର୍ଷା ହେଲା ମାନେ ଲାଇନ୍ ସାଙ୍ଗେ ସାଙ୍ଗେ ପଳା, ତ ଏବେ ବି ଲାଇନ୍ ନା ନାହିଁ ପଳେଇଛି। ଗରମ ହେଉଛି, ଫ୍ୟାନ୍ ନଦେଲେ ବସିଦିଅ। ପରିବା ପରିବା ସବୁ କାଟି ଦେଇକି ଭାତ ହେଇଗଲା, ଡାଲି ବି ହେଇଗଲା, ପାଳଙ୍ଗ ଶାଗ ହେବ ଆଉ ଇଏ ଗୋଟେ ବାଜିଲାଣି, ସାଢ଼େ ଗୋଟେ ଦୁଇଟା ଭିତରେ ରୋଷେଇ ସରିଯିବ ଯେ। ଆଉ 10-15 ମିନିଟ୍ରେ ସନ୍ତୁଳା ବି ହେଇଯିବ, ସୋଲା ଡାଲି ଗାଜର କଖାରୁ ଏମିତି ସବୁ ପକାଇ କରିଛି ହେଇଯିବ, ଲାଷ୍ଟକୁ ଶାଗ କରିଦେବି, ବାସ୍ ହେଇଗଲା। ଦେନ୍ ଆମେ ସମସ୍ତେ ଖାଇ, ଲାଇନ୍ ତ ନଥିଲା ଏବେ ଆସିଲା, କୁଲର୍ ଲଗାଇ ଟିକେ ଥଣ୍ଡା ଲାଗୁଛି, ନହେଲେ ଏତେ ଗରମ ମାନେ କ'ଣ ଆଉ କହେ, ବହୁତ ଗରମ ଝାଳ ବାହାରୁଛି। ରୁଟି ବି ଆଜି ସଫା କରିଥିଲି, ଶୁଖିନି ବି ଭଲସେ, ରୋଷେଇ ସରିଲା ଏକାଥରେ କୁଲର୍ ଆଗରେ ବସି ଶୁଖି ଏମିତି ସବୁ କଥା। ଏଠି ତ ବର୍ଷା ଦିନେ ଡେଲି ବର୍ଷା ଅଳ୍ପ ବହୁତ ଡେଲି ଯାଏ, ଦେଖିବା ତରକାରୀ କ'ଣ କେତେ ଆଡ଼େ ଗଲା କରିଦେବା। ତ ବର୍ତ୍ତମାନ ମୁଁ ଏବେ ପିଉଛି ଦହି ସର୍ବତ ପିଉଛି, ଦହି ଥିଲା ତ ଚିନି ଗୋଳେଇ ପାଣି ପୁରେଇ ଭଲ ଲାଗେ। ହଁ ରୋଷେଇ ତ ଶାଗ ହେଉଛି, ତାପରେ ମିକ୍ସ କରିଦେବି, ଦେନ୍ ସରିଯିବ, ଗୋଟେ 45 ସୁଦ୍ଧା ରୋଷେଇ ଶେଷ। ଏତେ ଗରମ ହେଉଛି ରୋଷେଇ ଘରେ ଠିଆ ହେଇନି, ଏଠି ଆସି ବସୁଛୁ ପୁଣି ଯାଉଛି, ସେ ଯିବା ଆସିବା ଚଲେଇଛି। ତ ବର୍ତ୍ତମାନ ସନ୍ଧ୍ୟା ଦେଇ ଚା ପିଇ ସବୁ କାମ ସରିଲାଣି, ଏବେ 7:15 ହେଇଛି, ତ ମୁଁ ଏବେ ଯାଉଛି। ଆକ୍ଚୁଆଲି ଆଜି ଗୋଟେ କିଛି ସ୍ପେଶାଲ ବନେଇବି, ଫାର୍ଷ୍ଟ ଟାଇମ୍ କେବେ ବି ବନେଇନି, ତ ବନେଇବି ସେ ଆକ୍ଚୁଆଲି ଥଣ୍ଡା ଥଣ୍ଡା ହିଁ ଖାଇବାକୁ ଭଲ ଲାଗେ, ତ ଥଣ୍ଡା କରିକି ତାକୁ ଫ୍ରିଜ୍ରେ ରଖିନେବି, ଦେନ୍ ଡିନର୍ ସରିଲା ପରେ ସମସ୍ତେ ଖାଇବୁ, ତ ସେଇଟା ତ ସେଥିଲାଗି ଜଲ୍ଦି ବନେଇନେବି। ତା'ପରେ ରୁଟି ହେବ, ଇଏ ବି ଆସୁଛନ୍ତି, କ'ଣ ବନେଇବି କିଛି ଜାଣିପାରୁନି, ଦେଖିବା କ'ଣ କରିବା। ସକାଳେ ବନେଇଥିଲି ତ ସେଗୁଡ଼ା ବି ସବୁ ଅଛି, ତ ବର୍ତ୍ତମାନ ସବୁ କାମ ସାରିକି ମୁଁ ବସିଛି, ଭାତ ଯେଉଁ ଭାତ ପକାଉଛି, ରୁଟି କରିସାରିଲି, ମାଆ ଯେଉଁ କଦଳୀ ଭଣ୍ଡା ବାବା ପାହାଡ଼ରୁ ଆଣିଥିଲେ ତ ମାଆ ବନେଇଛନ୍ତି, ଆଉ ମୁଁ ଛେନା ପାୟସ ବନେଇଛି, ଆଉ ଟିକେ ମିଠା ଟିକେ ଘରେ ସମସ୍ତେ ଭଲ ପାଆନ୍ତି ମିଠା ଜିନିଷ, ତ ସେଥିଲାଗି ବନେଇଦେଲି ଆଉ।
10:30 ତ ହେଇଛି, ଇଏ ବି ପହଞ୍ଚିଲେ 10:00 ବେଳେ, ତ ଆଉ ଟିକେ ପରେ ଆମେ ସମସ୍ତେ ଖାଇନେବୁ। ବାବା ଉଦିତ ଖାଉଛନ୍ତି, ଆମେ 4 ଜଣ ପରେ ଖାଇବୁ। ମୁଁ ଟିକେ ବସିଛି ଫୁଲ ରାଗରେ, ଗୋଡ଼ଟା କାଇଁ ବିନ୍ଧା ହେଉଛି ଆଜି, ଏମିତି ସବୁ କଥା। ବର୍ଷା ବି ହେଉଥିଲା, ଏବେ ଆସିଲା ବେଳେ ଓଦା ହେଇଯାଇଛନ୍ତି ଅଳ୍ପ। ତ ବର୍ତ୍ତମାନ ମୁଁ ଖାଇକି ଆସିଲି ପାଣି ପିପିର, ଖାଇକି ଆସିଲି ଏବେ ଯେଉଁ ଛେନା ପାୟସ ବନେଇଥିଲି ଖାଇବି। ତ ଚାଲନ୍ତୁ ଦେଖିବା କେମିତି ଦେଖୁଛନ୍ତି। ଗୋଟେ ଜିନିଷ କମି ରହିଲା, ଆଲମଣ୍ଡ ଆଉ କାଜୁ ଟିକେ ଉପରେ ପକାଇଥିଲେ ଭଲ ହେଇଥାନ୍ତା। ଆଲମଣ୍ଡ କାଜୁ ପକାଇ ମାନେ ପଡ଼ିଥାନ୍ତା, ତ ଯେହେତୁ ନଥିଲା ତ ମୁଁ ଆଉ ପକାଇନି, ସେମିତି ହିଁ କରିଦେଇଥାନ୍ତି। ଲାଗିଲାଣି 11:30, ଆଜି 10:30 ଅଛି, ଯାହାବି ଶୋଇବି ଗୋଡ଼ ବିନ୍ଧୁଛି ପ୍ରବଳ ନିଦ। ଥକି ଯାଇଛ ନା? ଶୋଇପଡ଼ା।